ସାର୍ ମୋ ନାଁ ହରେକୃଷ୍ଣ ମହାପାତ୍ର। ମୋର ଏଇଟା ହେଉଛି ମୋର ଏଇଟା ଶେଷ ଆଟେମ୍ପ୍ଟ। ଆମେ ଅପେକ୍ଷା କରିକି ରହୁଛୁ, ମୁଁ ବି ନିଜେ ଆସ୍ପିରାଣ୍ଟ। ଆଉ ଯେଉଁଭଳି ଆର୍ଆଇ ଏଆର୍ଆଇରେ ବ୍ୟାପକ ଦୁର୍ନୀତି ହେଇଛି, କେଉଁଠି ହୋଟେଲରେ ପରୀକ୍ଷା, ହୋଟେଲ ଉପରେ ପରୀକ୍ଷା ହେବା, କେଉଁଠି ସାଇବର କ୍ୟାପ୍ ଉପରେ ହେବା, କେଉଁଠି କାହାର ମାଉସ୍ ନ ଚାଲିବା, ଏସବୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଆମେ ଚାହୁଁଛୁ ଯେ ଆର୍ଆଇ ଏଆର୍ଆଇ ଯେଉଁଟା ନିର୍ଭୁଲ ଭାବରେ ଆମର ପରୀକ୍ଷା ଆଉଥରେ କରାଯାଉ, ନିର୍ଭୁଲ ଭାବରେ ଆମ ପାଖରେ ଯେଉଁ ତଥ୍ୟ ବି ଆମେ ସବୁ ଦେଖୁଛୁ, କାହିଁକିନା ବର୍ତ୍ତମାନ ମିଡ଼ିଆ ଏତେ ମାନେ ଷ୍ଟ୍ରଙ୍ଗ ଯେ ଆମେ ସବୁ ଜିନିଷ ଜାଣିପାରୁଛୁ। ଆଉ ହାଇଲାଇଟେଡ଼ ବର୍ତ୍ତମାନ ହେଉଛି ଆମର ଦଲାଲ ମାନେ ସମ୍ପୃକ୍ତ, ସେମାନେ କିଛି ପଳିଆଇଲେ ମଝିରେ ଆମେ ନ୍ୟୁଜ୍, ଆମେ ଭଦ୍ରକରେ ପ୍ରତିବାଦ କରିବାର କାରଣ, ମୁଁ ଆଉ ମୋର ଯେତିକ ଭାଇମାନେ ଅଛନ୍ତି ଏଠି ପ୍ରତିବାଦ କରିବାର କାରଣ, ଦଲାଲମାନେ ପଳେଇ ଆସୁଛନ୍ତି, ଆସିକି କହୁଛନ୍ତି ଓ ତ୍ରିପୁଲ ଏସ୍ଏସ୍ ଆଗରେ ଆଜ୍ଞା 500,000 ପିଲା ଏକତ୍ରିତ କରିବୁ। କେମିତି 500,000? ଆମେ ପାଇଟି ଅଛୁ ଛୁଟିରେ, ତୁମେ 500,000 କେମିତି ଏକତ୍ରିତ କରିଦେବ? କାହିଁକିନା ସେମାନେ ଆଜ୍ଞା ଯାଞ୍ଚ କରନ୍ତୁ ଏକ୍ଚୁଆଲି ସେମାନେ ପରୀକ୍ଷା ଦେଇଛନ୍ତି କି ନାହିଁ, ମୁଁ ହୁଏ ଯିଏ ହଉ ଏକ୍ଚୁଆଲି ଯାଞ୍ଚ କରାଯାଉ, ଗୋଟେ CBI ଯାଞ୍ଚ କରାଯାଉ, ଯାଞ୍ଚ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଥରେ ଅଫ୍ଲାଇନ୍ରେ ପରୀକ୍ଷାର ହେଉ, ସ୍ୱଚ୍ଛତା ଭାବରେ ପରୀକ୍ଷା ହେଉ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା CP, ଯେଉଁଟାକି ଗୋଟେ ବ୍ଲାକ୍ଲିଷ୍ଟେଡ଼ କମ୍ପାନୀ ଆଜ୍ଞା, ତାକୁ ଝାଡ଼ଖଣ୍ଡ କତୁରୁ ଆରମ୍ଭ କରିକି ଉତ୍ତରପ୍ରଦେଶ ସରକାର ସବୁ ବ୍ୟାନ୍ କରିଛନ୍ତି ତାକୁ। କିନ୍ତୁ ତା ମାନେ ଆମର ବର୍ତ୍ତମାନ ସରକାର ମୋହନ ସରକାର ଆସିଲେ, କିନ୍ତୁ ପୂର୍ବରୁ ସେ ଟେଣ୍ଡର BJD ସରକାର ସମୟରେ ତାର ଟେଣ୍ଡର ନେଇଥିଲା କିଏ, BJP ସରକାର, BJD ସରକାର ତାକୁ ଟେଣ୍ଡର ଦେଇଥିଲା। କିନ୍ତୁ ବର୍ତ୍ତମାନ ଶାସକ ଦଳ ତାକୁ ଚିନ୍ତା କରିବା ଦରକାର ଯେ ଗୋଟେ ବ୍ଲାକ୍ଲିଷ୍ଟେଡ଼ କମ୍ପାନୀ ଯଦି ହେଇଛି, ଆପଣ ତ ସରକାର ବର୍ତ୍ତମାନ ଶାସନକୁ ଆସିଲେ, ଆପଣ ସେ ବ୍ଲାକ୍ଲିଷ୍ଟେଡ଼ କମ୍ପାନୀକୁ କେମିତି ପରୀକ୍ଷା କରିବା ପାଇଁ ସୁଯୋଗ ଦେଲେ? କ'ଣ ପାଇଁ ଆମ ଛାତ୍ର ବର୍ତ୍ତମାନ ପାଇଁ ମଝି ଦରିଆରେ ଆଜ୍ଞା ମୋର ଏଇଟା ଲାଷ୍ଟ ଆଟେମ୍ପ୍ଟ, ମୁଁ କ'ଣ କରିବି, ମୋ ପରିବାର କ'ଣ କରିବେ, ଏଇଠି ମୋର ଯେତେଜଣ ଅଛନ୍ତି ମୋର ଭାଇମାନେ ସେମାନେ କ'ଣ କରିବେ, ଏ ବିଷୟରେ ସରକାର କେବେ ଚିନ୍ତା କରିଛନ୍ତି? ସ୍ୱଚ୍ଛତା ଭାବରେ ପରୀକ୍ଷା କରନ୍ତୁ। ଦୁର୍ନୀତି କ'ଣ ହେଇଛି ଆଜ୍ଞା? ଦୁର୍ନୀତି ବହୁତ ପ୍ରକାରର ଦୁର୍ନୀତି ହେଇଛି, କାହିଁକି ନା ବୌଦ୍ଧର ଆମେ ରିସେଣ୍ଟ ହସ୍ତଗତ ହେଲୁ, ଆପଣ ମିଡ଼ିଆ ଭାଇ ଆପଣ ତ ଜାଣିଥିବେ, ବୌଦ୍ଧରେ ଜଣେ ନକଲି ଓନର ମାନେ ନକଲି ଓନର ପରୀକ୍ଷା କରାଉଛି। ଯଦି ପ୍ରତ୍ୟେକ ସିଫ୍ଟର ଯଦି 50 ପିଲା ପରୀକ୍ଷା ଦେଉଛନ୍ତି, ତାହେଲେ ଆମର 28 ସିଫ୍ଟ, ଆପଣ ନିଜେ ଭାବନ୍ତୁ, ତାହେଲେ ଏଇଠି ତ ଆମର ଚାକିରି ସରିଗଲା, କେତେ ଆଉ ପୋଷ୍ଟ ଅଛି କି? ଏଇଠି ତ ଆମର ଚାକିରି ସରିଗଲା, ଆମେ ମେରିଟ୍ ବେସିସ୍ରେ କ'ଣ ପାଇବୁ? ୟା ପୂର୍ବରୁ ଫରେଷ୍ଟର LI ପରୀକ୍ଷା ହେଇଥିଲା, ସେଥିରେ ଆମେ ମେରିଟ୍ ବେସିସ୍ରେ ଯେତିକି ମାର୍କ ରଖିଥିଲୁ, ଆମର ର ମାର୍କ ଦେଖାଗଲା ନାହିଁ, ଖାଲି ପରସେଣ୍ଟାଇଜ୍ ଛାଡ଼ ଦିଆଗଲା। ଆମେ ର ମାର୍କ ଦେଖାଲେ ଆମେ ଜାଣିବୁ କେମିତି ଆମର ଥିଲା ଏତିକି ହେଲା ଏତିକି, ସେଇଟା ଦେଖେଇବ କି ନାହିଁ? ଏଇଟା ହେଉଛି ଗୋଟେ ଦୁର୍ନୀତିର ପ୍ରଥମ ପଏଣ୍ଟ। ଆପଣ ଭାବନ୍ତୁ OSSC ସବୁବେଳେ ହିଁ କରପ୍ସନ୍ କରିଆସିଛି ଆମ ସାଙ୍ଗରେ, ହଜାର ହଜାର ବିରଞ୍ଚି, ହଜାର ହଜାର ବିରଞ୍ଚି, ଆମେ ହଜାର ହଜାର ବିରନ୍ତି ଏଇଠି ଲୁଚିକି ରହିଛନ୍ତି। ଯେତେବେଳେ SP ସାଗରିକା ନାଥ ଥିଲେ ବାଲେଶ୍ୱରରେ, କ୍ୱେଶ୍ଚିନ୍ ଲିଗ୍ରେ 10-12 ଜଣକୁ ଧରିଥିଲେ, କାହିଁକି ଦାବି ଦିଆଗଲା? ଦାବି ଦେଲା କିଏ? ଦାବି ଦେଲେ ନା ଯେତେବେଳେ ସେ ସରକାର ଥିଲେ, BJD ସରକାର ଦାବି ଦେଇଛନ୍ତି। ମୁଁ କ'ଣ ମିଛ କହୁଛି ଆପଣଙ୍କୁ? ଆପଣ ଜାଣିନାହାନ୍ତି, କହିଲେ ନା ବିହାରରୁ କ୍ୱେଶ୍ଚିନ୍ ଲିକ୍ ହେଉଛି। ଆରେ କରପ୍ଟ ଷ୍ଟେଟ୍ରୁ ତମେ କ'ଣ ପାଇଁ କ୍ୱେଶ୍ଚିନ୍ ସେଠି ବନାଉଥିଲ? ତମେ ଜାଣିନ ବିହାର ଗୋଟେ କରପ୍ଟ ଷ୍ଟେଟ୍ ନା? କିଏ ଜାଣିନାହାନ୍ତି? ବିବାହିକ ଆମେ ଯାଇଥିଲୁ ଲୋୟର PMG ବିକ୍ଷୋଭ କରିଥିଲୁ, ମୋର ଭାଇମାନେ ଅଛନ୍ତି ସେଠି, ଆମେ ସବୁ ସେଠି ଲୋୟର PMG ବିକ୍ଷୋଭ କରିଥିଲୁ। ଆମର 7 ଆମ ଭାଇମାନେ ସେ ବିଭାଗକୁ ନେଲେ, କହିଲେ ପ୍ରତିଶ୍ରୁତି ଦିଆଯିବ। କାହିଁ ସେ ପ୍ରତିଶ୍ରୁତି? ହେଇଛି ଆଲୋଚନା, ଆମ ଭାଇମାନେ କରିଛନ୍ତି ଆଲୋଚନା, ଆମର ଲୋୟର PMG ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରାଜସ୍ୱ ମନ୍ତ୍ରୀ କହିଲେ ୟା ବିଷୟରେ ରାଜସ୍ୱ ବିଭାଗରେ ପରିଚାଳିତ ପରୀକ୍ଷା ରାଜସ୍ୱ ବିଭାଗ କରେ ନାହିଁ, ଠିକ୍ ଅଛି, ଓ SSSC କରେ। ଆପଣ ତ ଜାଣିଛନ୍ତି ଅନିୟମିତତା ହେଇଛି, ଆପଣ କହିଲେ ସରକାରଙ୍କୁ ଅବଗତ କରେଇବେ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇବେ, ଏପର୍ଯ୍ୟନ୍ତ କ'ଣ ପାଇଁ ମୋହନ ସରକାର ଚୁପ୍ କିଣି ବସିଛନ୍ତି? ଆଗକୁ ଆମେ ଚାହୁଁଛୁ ଶାନ୍ତିଶୂନ୍ୟ ଭାବରେ ମୋହନ ସରକାରଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ, ଭଦ୍ରକ ତରଫରୁ ଆମେ ଯେତିକି ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉ, ଦଲାଲ ମୁକ୍ତ ଯେଉଁ ପ୍ରଥମେ ଆସିଲେ ମୋହନ ସରକାର, ଆନ୍ଦୋଳନ ଛାତ୍ର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଏବେ ହେଇ ନାହିଁ, ଆଗକୁ ଛାତ୍ର, ଏଇ ଛାତ୍ରଟା ଆଜି ପୁଣି ଆଗକୁ ବଢି ଆସିବ, ଆଉ ଆଗକୁ ବଢି ଆସି ସିଏ ତାର କ'ଣ କରିବ, ଦୁର୍ନୀତି ଏଗ୍ନେଷ୍ଟରେ କ'ଣ କରିବ ସେଟା ସମୟ କହିବ, ସରକାର ନିଜେ ଜାଣିବ। ବିଜୟ ଲକ୍ଷ୍ମୀ ଦାସ, ତ ଏଥର ଯେଉଁ OSSC ଯେଉଁ RI ଯେଉଁ କଣ୍ଡକ୍ଟ କରିଛି ଏକ୍ଜାମ୍, ତ ସେଇଟା ବହୁତ କରପ୍ସନ୍ ହେଇଛି, ଆଉ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେମିତି ଆମର ସର୍ଭର ପ୍ରୋବ୍ଲେମ୍, ଆଉ ସିଷ୍ଟମ୍ କାମ ନ କରିବା, ଏସବୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବଟ୍ ଆମେ ସରକାରଙ୍କୁ ଏତିକି କହିବୁ, ସରକାର କରପ୍ସନ୍ ଫ୍ରି କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରନ୍ତୁ, ଏବଂ ଏକ୍ଜାମ୍ ରିକଣ୍ଡକ୍ଟ କରାଯାଉ, ଆଉ ଯେଉଁ ବ୍ଲାକ୍
सीपी ब्लैक लिस्टर जो सीपी कंपनी कंडक्ट करूची तो सेटा बंद करू कैंसिल करू एग्जाम अमर दाबी एग्जाम कैंसिल हो एग्जाम कैंसिल हो शुद्धता वैसे एग्जाम करा एग्जाम कैंसिल हो एवं स्वच्छता रे सहित एग्जाम को आउ थरे कंडक्ट करा जाऊ एथरो कोन आपन सेंटर हे नथला एग्जाम भाई नहीं सेंटर हेतला बट अमर सिस्टम ठीक नथिला